ଚଷମା ପିନ୍ଧି କଳାକନା ବୁଲାଉଥିଲେ ଲୁଟେରା। ଚଣା ଖାଇ ଚନ୍ଦନ ଲଗାଇ ଚୋରି କରୁଥିଲା ଗାଡ଼ି। କମିଶନରେଟ୍ ପୋଲିସ ହାତରେ ବାଇକ୍ ଲୁଟେରା। 24 ବାଇକ୍ ଜବତ କଲା କ୍ୟାପିଟାଲ ଥାନା ପୋଲିସ। ମାଷ୍ଟର କି ସାହାଯ୍ୟରେ ଆଖି ପିଛୁଳାକେ ନେଇ ଯାଉଥିଲା ବାଇକ୍। ସିସିଟିଭି ଧରାଇ ଦେଲା ସତ। ଶେଷରେ ବାଇକ୍ ଲୁଟର ହାତରେ ହାତ କୋଡ଼ି ପକାଇଲା ପୋଲିସ। ନାମ କୃପା ସିନ୍ଧୁ ମହାପାତ୍ର। ଘର ଜାଁଳାରେ। ଶିକ୍ଷାଗତ ଯୋଗ୍ୟତା 10ମ ପାସ୍। ପେଶାରେ କୃପା ସିନ୍ଧୁ ଜଣେ ପୂଜକ। ରାଜଧାନୀର ଏଜି ଟ୍ରାଫିକ୍ ଛକରେ ଗାଡ଼ି ପୂଜା କରୁଥିଲେ। ମଉକା ଦେଖି ହସ୍ପିଟାଲ ପାର୍କିଂ ଓ ଜନଗହଳିପୂର୍ଣ୍ଣ ଜାଗାରୁ ବାଇକ୍ ନେଇ ଛୁଅ ମାରୁଥିଲା କୃପା ସିନ୍ଧୁ। କ୍ୟାପିଟାଲ ହସ୍ପିଟାଲର ପାର୍କିଂ ପ୍ଲେସ୍ରୁ ଚୋରି କରି ନେଇଥିଲେ। ସେହି କେସ୍ର ଇନ୍ଭେଷ୍ଟିଗେସନ୍ କଲାପରେ ସିସିଟିଭି ଇତ୍ୟାଦି ଦେଖିଲା ପରେ ତାଙ୍କୁ ଟ୍ରାକ୍ କରାହେଇଥିଲା, ଧରାପଡ଼ିଥିଲେ। ତେଣୁ ତାଙ୍କର ଇଣ୍ଟ୍ରୋଗେସନ୍ରୁ ଯାହା ଜଣାପଡ଼ିଥିଲା, ମୋଷ୍ଟଲି ସେ ପାର୍କିଂ ଲଟ୍ରେ ଯେଉଁ ଗାଡ଼ିଗୁଡ଼ା ରହୁଛି ସେଗୁଡ଼ାକୁ ହିଁ ମେନ୍ଲି ଟାର୍ଗେଟ୍ କରୁଥିଲେ। ଚୋରି କରିନେଲା ପରେ ସେଗୁଡ଼ାକୁ ତାଙ୍କ ଯେଉଁମାନଙ୍କୁ ଦେଉଥିଲେ ତାଙ୍କୁ କହୁଥିଲେ ଯେ କିଛି ପଇସା ଦେଇ ଦେଇଥାନ୍ତୁ, ପରେ ମୁଁ ପଇସା ଦେଇକି ପୁଣି ଗାଡ଼ି ଫେରାଇ ନେବି। ଏଇ ଟାଇପ୍ର ଅଳ୍ପ ପଇସାରେ ହିଁ ଦେଇ ଦେଉଥିଲେ ଏବଂ ପରେ ଆଉ କେବେ ପଇସା ଦେଇକି ଗାଡ଼ିକୁ ଆଉ ଆଣୁନଥିଲେ। ଟୋଟାଲ ତାଙ୍କ ନାଁରେ ବର୍ତ୍ତମାନ ଯେଉଁ ଆମର କେସ୍ ଆଗରୁ ସବୁ ରେଜିଷ୍ଟର ହେଇଛି, ଟୋଟାଲ 7ଟା କେସ୍ ରେଜିଷ୍ଟର ହେଇଛି ବିଭିନ୍ନ ଥାନା ଅଞ୍ଚଳରେ। ଚୋରି ବାଇକ୍କୁ ମାତ୍ର 5000 ଟଙ୍କାରେ ଗାଁରେ ବିକ୍ରି କରିଦେଉଥିଲା କୃପା ସିନ୍ଧୁ। ବିକ୍ରି ପଇସାରେ ବିନ୍ଦାସ ଜୀବନ ବିତାଉଥିଲା। କ୍ୟାପିଟାଲ ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି 2 ବର୍ଷରୁ ଅଧିକ ଦିନ ହେବ ରାଜଧାନୀରେ ବାଇକ୍ ଲୁଟ୍ରେ ଲିପ୍ତ ଥିଲା। ପୂର୍ବରୁ କମିଶନରେଟ୍ ପୋଲିସ କୃପା ସିନ୍ଧୁକୁ ଗିରଫ କରି ଜେଲ୍ ହାଜତକୁ ପଠାଇଥିଲା। ଜାମିନରେ ଆସିବା ପରେ ପୁଣି ଆରମ୍ଭ କରିଥିଲା ବାଇକ୍ ଲୁଟ୍। ସାର୍, ଏମ୍ସ ମେଡ଼ିକାଲରୁ ଚୋରି ହେଇଥିଲା। ମୁଁ ଗୋଟେ ସାଙ୍ଗର ଗୋଟେ ମେଡ଼ିକାଲ କେସ୍ରେ ଯାଇଥିଲି, ତ ମୁଁ ଦିନ 10ଟା ବେଳେ ଗାଡ଼ି ଥୋଇଥିଲି। ଦିନ 3ଟା ବେଳକୁ ଘରକୁ ଖାଇବାକୁ ବାହାରିଲା ବେଳକୁ ମୋର ଗାଡ଼ି ନଥିଲା। ହ୍ୟାଣ୍ଡେଲ ଲକ୍ କରିଥିଲି କିନ୍ତୁ ଡବଲ ଲକ୍ କରିନଥିଲି। ମୋର ଗ୍ଲାମର ଗାଡ଼ି ଥିଲା ଆଉ ମୁଁ 3ଟା ବେଳକୁ ଆସିକି ଦେଖିଲା ବେଳକୁ ମୋର ଗାଡ଼ି ନାହିଁ। ତାପରେ ମୁଁ ଏଠୁ କିଛି ସମୟ ବସିଲି, ବହୁତ କଷ୍ଟରେ ଗାଡ଼ି କିଣିଥିଲି। ମୁଁ ଆଗ ଚିନ୍ତା କଲି, ଚିନ୍ତା କରିସାରିଲା ପରେ ତାପରେ ଏଠୁ ରାତି 8:30 ଯାଇ ଖଣ୍ଡରୀ ଥାନାରେ ଗୋଟେ କେସ୍ ଦେଇଥିଲି। ମୋର ଆଶା ନଥିଲା, କିନ୍ତୁ ଧନ୍ୟବାଦ ଦେବି ଓଡ଼ିଶା ପୋଲିସକୁ ଯେ ଯାହା ହଉ ବହୁତ କଷ୍ଟରେ ଗାଡ଼ି କିଣିଥିଲି ଆଉ ମୋତେ ମିଳିଗଲା, ସେଇଟା ହେଉଛି ସବୁଠୁ ବହୁତ ଭଲ। ଦୁଇ ବର୍ଷ। ଆଚ୍ଛା, ପୂଜା ପାଠ କରୁଥିଲ? ପୂଜା ପାଠ କ'ଣ କିଛି ମିଳୁନଥିଲା, ଚୋରି କଲ? ପୂଜା ପାଠ ସେ ଅଳ୍ପ ଅଳ୍ପ ହୋଇଯାଇକି ଆଉ। ଚୋରି କାହିଁ କଲ? ଚୋରି କାହିଁ କରୁଥିଲେ? ପଇସା ପତ୍ର ଟିକେ ଇଏରେ ଚୋରି। ଏଥିରେ ଅଧିକା ପଇସା ମିଳୁଥିଲା? ଏଥିରେ ଅଧିକା ପଇସା ମିଳୁଥିଲା। କେତେ ଟଙ୍କା ଗାଡ଼ି ଗୋଟା ବିକ୍ରି ଦେଇଥିଲ? ଏଇ 3-4 ହଜାର ହେଇଛି। 3-4 ହଜାର ବିକ୍ରି? କେଉଁଠି ବିକ୍ରି କରୁ? ଗାଁରେ ଛାଡ଼ି। କେଉଁ ଗାଁ? ଜାଁଳାରେ। କ'ଣ କହିକି ବିକ୍ରି କରୁଥିଲେ ଲୋକଙ୍କୁ କ'ଣ କହିକି ବିକ୍ରି କରୁଥିଲେ? ସେ ତ ନିହାତି ମାଗିକି ନେଇଯାନ୍ତି ଆଉ। ବନ୍ଧା ପକାଉଥିଲ? କୃପା ସିନ୍ଧୁକୁ ରିମାଣ୍ଡରେ ଆଣି ବାଇକ୍ ଲୁଟ୍ ପଛରେ ରାକେଟର ଖୋଳତାଡ଼ କରିବ କ୍ୟାପିଟାଲ ଥାନା ପୋଲିସ। ଏହାସହ କୃପା ସିନ୍ଧୁ ନାଁରେ ଥିବା 7ରୁ ଅଧିକ ମାମଲାରେ ରିଓପନ୍ କରିପାରେ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।